ପୂର୍ବତନ ରାଜ୍ୟସଭା ସଦସ୍ୟ ତଥା ବରିଷ୍ଠ ବିଜେଡ଼ି ନେତା ନରେନ୍ଦ୍ର ସ୍ୱାଇଁଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ କଟକ ମେଡିକାଲରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ବୟସ ହୋଇଥିଲା। 2015ରେ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ତାଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ନରେନ୍ଦ୍ର ସ୍ୱାଇଁ ଜଣେ କର୍ତ୍ତବ୍ୟନିଷ୍ଠ ଭଲ ସଂଗଠକ ଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନରେନ୍ଦ୍ର ସ୍ୱାଇଁଙ୍କ ବିୟୋଗରେ ବିଜେଡ଼ି ରାଜ୍ୟ କାର୍ଯ୍ୟାଳୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଦଳ ପକ୍ଷରୁ 1 ମିନିଟ୍ ନିରବ ପ୍ରାର୍ଥନା ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବିଜେଡ଼ି ନେତା ଓ କର୍ମୀ। ସାମାଜିକ ଦୂରତ୍ୱ ରକ୍ଷା କରି ନେତା କର୍ମୀମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନରେନ୍ଦ୍ରଙ୍କ ପରଲୋକ ଦଳ ପାଇଁ ଅପୂରଣୀୟ କ୍ଷତି ବୋଲି ମତ ପ୍ରକାଶ ପାଇଛି। ପୂର୍ବତନ ସାଂସଦ ସ୍ୱର୍ଗତ ନରେନ୍ଦ୍ର ସ୍ୱାଇଁଙ୍କର ଆଜି ଯେଉଁ ବିୟୋଗରେ ପାର୍ଟି ତରଫରୁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ସେ ଜଣେ ସାଧାରଣ କର୍ମୀରୁ ଯେମିତି ରାଜ୍ୟସଭା ପର୍ଯ୍ୟନ୍ତ ଯାଇଥିଲେ ଏବଂ ତାଙ୍କର ନିଷ୍ଠା ଏଇ ପାର୍ଟିରେ 24 ଘଣ୍ଟା ସେ ପଡ଼ିକି ରହନ୍ତି ଏବଂ କାମ କରନ୍ତି ପାର୍ଟି ପାଇଁ। ସେ ଜଣେ ସାଧାରଣ କର୍ମୀରୁ କେମିତି ରାଜ୍ୟସଭା ଯାଇଥିଲେ ତା'ର ଗୋଟେ ନିଦର୍ଶନ ସେ, ଏବଂ ସବୁ ବିଜୁ ଜନତା ଦଳ କର୍ମୀଙ୍କ ପାଇଁ ସେ ଜଣେ ପ୍ରେରଣା ଉତ୍ସ ଥିଲେ। ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଏବଂ ଦଳର ଜଣେ ବର୍ଷିଆନ ନେତା ନରେନ୍ଦ୍ର ସ୍ୱାଇଁଙ୍କର ବିୟୋଗ ଦଳର ତୃଣମୂଳ ସ୍ତରର କର୍ମୀମାନଙ୍କ ପାଇଁ ଦଳ ପାଇଁ ଏକ ଶକ୍ତ ଧକ୍କା। ତାଙ୍କର ଆତ୍ମୀୟ ସ୍ୱଜନ, ତାଙ୍କ ପରିବାରବର୍ଗ, ତାଙ୍କର ଅଗଣିତ କର୍ମୀ ସମସ୍ତଙ୍କୁ ଏହି ଦୁଃଖ ସହିବା ପାଇଁ ପ୍ରଭୁ ତାଙ୍କୁ ଶକ୍ତି ଦିଅନ୍ତୁ। ନରେନ୍ଦ୍ର ସ୍ୱାଇଁଙ୍କର ଦେହାବସାନରେ ଆମେ ମର୍ମାହତ ଏବଂ ଗଭୀର ଦୁଃଖ ପ୍ରକାଶ କରୁଛୁ। ଆଜି ନିଶ୍ଚିତ ଭାବେ ତାଙ୍କ ବିୟୋଗରେ ସାମ୍ୟବାଦୀ ଚିନ୍ତାଧାରା ଏବଂ ବିଜୁ ଜନତା ଦଳର ଯେଉଁ ନୀତି ଆଦର୍ଶର ଜଣେ ଦୃଢ଼ ସମର୍ଥକଙ୍କୁ ଆମେ ହରାଇଲୁ।